ଦେଖନ୍ତୁ ମୁଁ ମୂଳରୁ କହି ରଖୁଛି, ଏଇଟା ଏତେ ସିଭିଅର ଭେରିଆଣ୍ଟ ନୁହେଁ, ଆଉ ଆମର ଯେତିକି ବି ଆମର ଅଲ୍ ଇଣ୍ଡିଆରେ ବାହାରିଲାଣି ଧୀରେ ଧୀରେ ବ୍ୟାପୁଛି ନୋ ଡାଉଟ୍, କିନ୍ତୁ ଆମେ ସତର୍କ ରହିବାଟା ହେଉଛି ମୂଳ କଥା ଏଥିରେ। ଆଉ ଆମର ଓଡ଼ିଶାରେ ବି ସବୁଆଡ଼େ ଟେଷ୍ଟିଂ ପାଇଁ ବି ଅଲରେଡ଼ି ଫ୍ୟାସିଲିଟି ହେଲାଣି, ଆମର ବି ଫିଭର କ୍ଲିନିକ୍ ବି ହେଉଛି, ଆଉ ଏଥିପାଇଁ ସତର୍କତା ରହିଲେ ପୁଣି ସେଇଭଳିଆ ଆମମାନଙ୍କୁ ପ୍ରଥମେ ଯଦି କାହାକୁ କାଶ ଥଣ୍ଡା ହେଉଛି ସେମାନେ ଟିକିଏ ଦୂରେଇକି ରହନ୍ତୁ, ପରିବାର ପାଖରୁ ଅନ୍ୟମାନଙ୍କ ପାଖରେ ମିଶନ୍ତୁ ନାହିଁ। ଆଉ ଯେମିତି ମାର୍କେଟ ଆମେ ଯିବା ଆସିବା କରୁଛେ ସେମିତି ଚାଲିଥାଉ, କିନ୍ତୁ ଯେଉଁଠି ଆପଣ ଦେଖୁଛନ୍ତି ଯାହାକୁ ଟିକିଏ ଏମିତି କାଶ ଥଣ୍ଡା ଜ୍ୱର ଲାଗି ରହୁଛି ସେମାନେ ଟିକିଏ ଦୂରେଇକି ପ୍ରଥମେ ଆଗ ରହନ୍ତୁ ଘର ଭିତରେ, ଅନ୍ୟ କାହା ସାଙ୍ଗେ ମିଳାମିଶା କରନ୍ତୁ ନାହିଁ। ଯଦି ପାରିବେ ଆବଶ୍ୟକ ହେଲେ ମାସ୍କ ପିନ୍ଧନ୍ତୁ, ଏପର୍ଯ୍ୟନ୍ତ ମାସ୍କ ମାଣ୍ଡେଟୋରୀ ସମସ୍ତଙ୍କୁ କରାହେଇନି, କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯାହାର କୋ ମର୍ବିଡ଼ିଟି ଅଛି ଏମାନେ ସବୁ ସତର୍କ ହୋଇକି ଗୋଟେ ମିନିମମ୍ ତ ମାସ୍କ ପିନ୍ଧିବା ଉଚିତ। ତ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଅଛନ୍ତି। ପ୍ରଦୀପ୍ତ, 20 ଦିନ ପରେ ପୁଣି ଜଣେ ପଜିଟିଭ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ବି ଆମେ ଶୁଣୁଥିଲେ, କିଭଳି ଭାବରେ ପ୍ରସ୍ତୁତି କରାଯାଉଛି ଏବଂ ଏ ସଂଖ୍ୟା ବଢ଼ିପାରେ କିନ୍ତୁ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଯାହା ପ୍ରତିକ୍ରିୟାରେ ସେ କହୁଥିଲେ। ନିହାତି କମଳାକାନ୍ତ, ଆପଣ ଯାହା ଆଜି ସୂଚନା ଆସିଛି ଯେ ଗତ 24 ଘଣ୍ଟା ଭିତରେ ଜଣେ କୋଭିଡ୍ ରୋଗୀ ଆମ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ଗତ ଡିସେମ୍ବର 3 ପରେ ଅର୍ଥାତ୍ ପାଖାପାଖି 20 ଦିନ ଭିତରେ ପରେ ଏଇ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଏଇ ରୋଗୀ ଜଣକ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେତେ ଗୁରୁତର ନାହିଁ, ସେ ଏମିତି ସାମାନ୍ୟ ଲକ୍ଷଣ ତାଙ୍କ ଦେହରେ ଦେଖାଦେଇଛି ଏବଂ ସେ ଘରେ ରହି ଚିକିତ୍ସିତ ହେଉଛନ୍ତି ବୋଲି ମଧ୍ୟ ସୂଚନା ମିଳୁଛି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଯେହେତୁ କେରଳ, କର୍ଣ୍ଣାଟକ ଏବଂ କିଛି ରାଜ୍ୟରେ JN1 ଅର୍ଥାତ୍ ଯେଉଁ ଓମିକ୍ରନ୍ ଭାରିଆଣ୍ଟର ସବ୍ ଭାରିଆଣ୍ଟ JN1 ସେଠି ବ୍ୟାପି ଚାଲିଛି ଦ୍ରୁତଗତିରେ ଏବଂ କିଛି ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହେଲାଣି, ତେଣୁ ଓଡ଼ିଶାରେ ଯେହେତୁ ଗତ କିଛି ଦିନ ଧରିକି କୌଣସି କୋଭିଡ୍ ରୋଗୀ ଚିହ୍ନଟ ହୋଇନଥିଲେ ଏବଂ ଏଇ ରୋଗୀ ଚିହ୍ନଟ ହେବା ପରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଛି ଏବଂ ଯେମିତି ଆପଣ କହିଲେ ଯେ ପ୍ରସ୍ତୁତି କେମିତି କ'ଣ ରହିଛି, ପ୍ରସ୍ତୁତି ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି, ବେଡ୍ ଠାରୁ ଆରମ୍ଭ କରିକି ଅକ୍ସିଜେନ୍ ଏବଂ ଯାହା ମେଡିସିନ୍ ଆବଶ୍ୟକତା ରହିଥାଏ ସେଗୁଡ଼ିକ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି ଏବଂ ବିଶେଷ ଭାବରେ କୋଭିଡ଼ ଯେତେବେଳେ ବ୍ୟାପିଥାଏ ଅତି ଦ୍ରୁତ ଗତିରେ ବ୍ୟାପିଥାଏ, କିନ୍ତୁ ଏଇ JN1 କି ନୁହଁ, ଏଇ ଯେଉଁ କୋଭିଡ଼ ରୋଗୀ ଜଣକ ଆଜି ଓଡ଼ିଶାରୁ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି, ତାଙ୍କ ଦେହରେ JN1 ସବ୍ ଭେରିଆଣ୍ଟ ଦେଖାଦେଇଛି କି ଅନ୍ୟ କୌଣସି ଭେରିଆଣ୍ଟ ରହିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ମତ ଯେ ଜିନୋମ୍ ସିକ୍ୱେନ୍ସିଂ ପରେ ହିଁ ଜଣାପଡ଼ିବ ଯେ ଏହା JN1 ବା ଅନ୍ୟ କୌଣସି ଭେରିଆଣ୍ଟ। ତେଣୁ ବର୍ତ୍ତମାନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି ଯେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ସତର୍କ ରହିଲେ କୌଣସି ପ୍ରକାର କୋଭିଡ଼ କାହାକୁ ହେବ ନାହିଁ, କିନ୍ତୁ ଅତି ସତର୍କ ରହିବା ଦରକାର ଯେଉଁମାନଙ୍କର କୋମର୍ବିଡ଼ିଟିଜ୍ ରହିଛି ଅର୍ଥାତ୍ ଗୁରୁତର ରୋଗରେ ସେମାନେ ପୀଡ଼ିତ ଅଛନ୍ତି, ଯେମିତି ଆପଣ କହିପାରିବେ ଡାଇବେଟିସ୍ କୁହନ୍ତୁ ବା ଉଚ୍ଚ ରକ୍ତଚାପ କୁହନ୍ତୁ, ସେମିତି ଅନ୍ୟ ଯେଉଁ କୋଲେଷ୍ଟ୍ରଲ ଯେଉଁମାନଙ୍କର ଅଧିକ ଯେଉଁମାନେ ବିଭିନ୍ନ ପ୍ରକାର କୋମର୍ବିଡ଼ିଟିଜ୍ରେ ପୀଡ଼ିତ ଥିବେ ସେମାନେ ସତର୍କ ମାସ୍କ ପିନ୍ଧିକି ଯେମିତି କୋଭିଡ଼ ସମୟରେ ଆମେ ଦୂରତା ଅବଲମ୍ବନ କରୁଥିଲେ ଏବଂ ତା ସହିତ ସାଙ୍ଗେ ସାଙ୍ଗେ ଟେଷ୍ଟିଂ ଏବଂ ତା'ର ଟ୍ରିଟମେଣ୍ଟ ଆରମ୍ଭ କଲେ ହିଁ ଏହା ବ୍ୟାପିବ ନାହିଁ। ଲାଷ୍ଟ ପ୍ରଶ୍ନଟାକୁ ଉତ୍ତର ଦେବି, ସେମିତି କିଛି ସମ୍ଭାବନା ନାହିଁ, ନା ମାସ୍କର ମାଣ୍ଡେଟରୀ ହେବ ନା କୌଣସି ଲକଡାଉନ ସଟଡାଉନ ହେବ। ଆମେ ପ୍ରଥମ କଥା ଜାଣିବା କଥା ଯେ ଏଣ୍ଡେମିକ୍ ଷ୍ଟେଟ୍ରେ ଅଛେ, ଯେମିତି ଇନ୍ଫ୍ଲୁଏଞ୍ଜା ଆମର ରହୁଛି ପିରିଡ଼ିକାଲି ବର୍ଷରେ ଥରେ ତାଙ୍କର ଆସୁଛି, ସେମିତି ରହିବ କୋଉ କୋଉ ବର୍ଷ ଟିକେ ଅଧିକ ହବ, ମତେ ଲାଗୁଛି ଏଇଟା ସେଇ ଟାଇପ୍ର ହେଇଯାଇଛି, ତେଣୁ ବର୍ତ୍ତମାନ ଆମେ ଏଣ୍ଡେମିକ୍ ଷ୍ଟେଟ୍ରେ ଅଛି, କୌଣସି ପାଣ୍ଡେମିକ୍ର ସିଚୁଏସନ୍ ନାହିଁ। ଦ୍ୱିତୀୟ କଲା ଯାହା ବି ଭାଇରସ୍ ଅଛି ସେଟାକୁ ମାନେ ପବ୍ଲିକ୍ ହେଲ୍ଥର ରିସ୍କ ଲୋ ବୋଲି WHO ଅଲରେଡି 3 ଦିନ ହେଲାଣି କ୍ଲାରିଫାଇ କରିଥିଲେ, ତେଣୁ ଆମର ପବ୍ଲିକ୍ ହେଲ୍ଥ ରିସ୍କ ଏତେ ଲୋ ଅଛି, ଖାଲି ଯେହେତୁ ଟିକେ ତାର ମ୍ୟୁଟେସନ କିଛି ନୂଆ ଅଛି ଏବଂ ଅଛି ଏଟା ମୋର ଇନଫେକ୍ସିୟସ୍ ଅଧିକା ଲୋକଙ୍କୁ ଆଫେକ୍ଟ କରିବ, କିନ୍ତୁ ମେଜରିଟି ଆଇଦର ସିମ୍ପଟମ୍ସ ରହିବନି କିମ୍ବା ମିନିମମ୍ ସିମ୍ପଟମ୍ସ ରହିବ, ତା ଦେହରେ କିଛି ଲୋକଙ୍କର ସିଭିଅର ଡିଜିଜ୍ ହେବାର ରିସ୍କ ଅଛି, ଯେଉଁଥିରେ ତାକୁ କିଛି ଡେଥ୍ ରିପୋର୍ଟ ହେଉଛି, ତେଣୁ ସେଗୁଡ଼ାକ ସିଭିଅର ଡିଜିଜ୍ ଗୁଡ଼ା ସେଗୁଡ଼ାକ ମୋଷ୍ଟଲି କୋମର୍ବିଡ଼ କଣ୍ଡିସନ୍ କିମ୍ବା ସିନିୟର ଲୋକମାନେ ମାନେ ସିନିୟର ସିଟିଜେନ୍ ମାନେ, ତେଣୁ ସେମାନଙ୍କୁ ଟିକେ ପ୍ରୋଟେକ୍ଟ କରିବା ଟାଇମ୍ ଆସୁଛି, ସୋ ଦ୍ୟାଟ୍ ଆମେ ମେଜର୍ସ ନେବା ସୋ ଦ୍ୟାଟ୍ ସେମାନଙ୍କୁ ପ୍ରୋଟେକ୍ଟ କରିବା। ଓଭରଅଲ୍ ଜେନେରାଲ ପବ୍ଲିକ କେବଳ ଆୱାରନେସ୍ ଦରକାର କି ଏମିତି ରୋଗ ଆସିଲାନି ସାର୍, ତେଣୁ କିଛି ସିମ୍ପଟମ୍ସ ହେଲେ ଆପଣ ଡାକ୍ତର ମଧ୍ୟ ଦେଖା କରିବେ, ଟେଷ୍ଟିଂଟା କରିବେ, ଆମର ଟ୍ରାକିଂ ଉପରେ ନଜର ଦେବାକୁ ପଡିବ, ଏଇ JN1 ଅଛି କି ଅନ୍ୟ କିଛି ନୂଆ ଷ୍ଟ୍ରେନ୍ ଅଛି କି ନୂଆ ଷ୍ଟ୍ରେନ୍ ସେଟା ଉପରେ ସବୁବେଳେ ନଜର ରଖିବା ଦରକାର।
तबे समस्त मन प्रश्न आसुच्छे जे वर्तमान ए संख्या कहीं बढ़ुच्छे जे देश कथा कहिबा ए संख्या कहीं वर्तमान बढ़ुच्छे कौन कारण देखुछ ने पछे नुआ जो स्ट्रेन आसी जेतो सबत नुआ स्ट्रेन आसी जेतो जेतो हमें ही पर्टिकुलर स्ट्रेन को एक्सपोज ना है एवं स्ट्रेन ना किसी म्यूटेशन जो था जंटन स्पाइक प्रोटीन या पर्टिकुलर गोटे टाइप ऑफ म्यूटेशन आसी जोटा कि आपन को प्रीवियस इम्यूनिटी के वायरस करे अफेक्ट करिवो आपन कर आगुर वैक्सीनेशन लेकिन आगुर कोविड जो वायरस करे अफेक्ट करे एवं टिके ग्रोथ एडवांटेज माने या पूर्व स्ट्रेन अपेक्षा टिके मोर रैपिडली स्प्रेड करिवो तो सेगुडा इतरे अछि किंतु ता माने जो सीवियर डिजीज तो करनी सिंगापुर तंगर आसी कि वेव कमी गलानी तेणु तक सीवियर डिजीज जमी है लेस दैन वन परसेंट हस्पिटलाइजेशन दरकार पड़ा और आईसीयू पोस्ट अराउंड पॉइंट वन टू पॉइंट इवन लेस दैन पॉइंट वन पॉइंट जीरो वन पाखापाखी लोक दरकार पड़ा आईसीयू हस्पिटलाइजेशन सेमती रही है आम बहुत कम रही हस्पिटल इनफ्रास्ट्रक्चर उपर मत लगे बड़ा किसी इंपैक्ट आस ଆଜ୍ଞା ତେବେ ଲୋକଙ୍କ ମନରେ ଏ ପ୍ରଶ୍ନ ବି ଆସୁଛି ସେମାନେ ଭ୍ୟାକ୍ସିନ୍ ନେଇଛନ୍ତି ନିଜକୁ ସୁରକ୍ଷିତ ଭାବୁଛନ୍ତି ବର୍ତ୍ତମାନ ଯେଉଁ ସବ ଭାରିଏଣ୍ଟ ଆସିଛି ତାର ମୁକାବିଲା ବି କରିବାରେ ସଫଳ ହେବ ସେ ଭ୍ୟାକ୍ସିନ୍ ଯେଉଁମାନେ ନେଇଛନ୍ତି ମାନେ ଦେଖିବେ ବାହାର କଣ୍ଟ୍ରିରେ ସେମାନେ ବୁଷ୍ଟର ଡୋଜ୍ ଭ୍ୟାକ୍ସିନେସନ୍ ରେକମେଣ୍ଡ କରିଛନ୍ତି ସିଙ୍ଗାପୁର ତାଙ୍କ କେସେସ୍ ବଢ଼ିଲା ସେମାନେ ତାଙ୍କ ଲୋକ ଥିଲେ ଆଟଲିଷ୍ଟ ଯେଉଁମାନେ ଭଲନେରେବଲ୍ ତାଙ୍କ ଗୋଟେ ବୁଷ୍ଟର ସଟ୍ ଭ୍ୟାକ୍ସିନ୍ ଦିଆଯାଉ ତାଙ୍କର ଯେଉଁ ନୂଆ ଭ୍ୟାକ୍ସିନ୍ ସେଠି ଆଭେଲେବୁଲ୍ ଅଛି ସେଟା ସ୍କ୍ରିନ୍ ଏଗେନ୍ସରେ କାମ କରୁଛି ଏବଂ ଷ୍ଟଡି ଦେଖାଗଲା ଯେ ହସ୍ପିଟାଲାଇଜେସନ୍ ରିସ୍କଟା 50% କମିଯାଉଛି ଯେଉଁଟା ଆମର ଦରକାର ତେଣୁ ଆମର ଯଦି ସେମିତି ଗୋଟେ ଭ୍ୟାକ୍ସିନେସନ୍ ଆମେ ଭଲନେରେବୁଲ୍ ଗ୍ରୁପ୍କୁ ଦେଇପାରିବା ତାହେଲେ ହସ୍ପିଟାଲାଇଜେସନ୍ ରିସ୍କଟାକୁ ଆଟଲିଷ୍ଟ ଆମେ 50% କମେଇ ଦେଇପାରିବା ଯାହା ବି ହସ୍ପିଟାଲାଇଜେସନ୍ ହେବ ଯାହା ବି ଡେଥ୍ ଆଟଲିଷ୍ଟ ସେଟା 50% କମିଗଲା ଆଜ୍ଞା ସାର୍ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆଗକୁ ନୂଆବର୍ଷ ରହିଛି ଲୋକମାନେ ମନ୍ଦିର ଯିବେ ବଣଭୋଜିରେ ଯିବେ ସେମାନଙ୍କୁ କ'ଣ ପରାମର୍ଶ ରହିବ କାରଣ ଯେହେତୁ ବର୍ତ୍ତମାନ ସଂଖ୍ୟା ଟିକେ ବଢ଼ୁଛି କିନ୍ତୁ ଆଗକୁ ସେଲିବ୍ରେସନ୍ର ଦିନମାନ ରହିଛି କ'ଣ ଆପଣ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହିଁବେ ଗୋଟେ ହେଲା ଯଦି ଆପଣଙ୍କର ସିମ୍ପଟମ୍ସ କିଛି ଅଛି ଲାଗୁଛି ହଁ କୋଭିଡ୍ ହେଇପାରେ ଜ୍ୱର କାଶ ନାକରୁ ପାଣି ବାହାରିବ ତାହେଲେ ଆପଣ ମାସ୍କ ପିନ୍ଧନ୍ତୁ ଏବଂ କ୍ରାଉଡେଡ୍ ପ୍ଲେସ୍କୁ ଯିବାକୁ ଆଭଏଡ୍ କରନ୍ତୁ ଆପଣ ନିଜକୁ ନିଜେ ଟିକେ ସଂଯମତା ଅବଲମ୍ବନ କରିବେ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।